ସ୍କାମର ଯେତେବେଳେ ଆମ ଓଡ଼ିଆଙ୍କୁ ସ୍କାମ କରିବାକୁ ଆସିବ, ସିଏ ବି ଡରିବ କାହାକୁ ସ୍କାମ କରୁଛି। ତାର ସ୍କାମ ବଦଳରେ ଆମ ଓଡ଼ିଆ ଲୋକ ତାକୁ ସ୍କାମ କରିସାରିଥିବେ। ଏ ଦିନ ଦେଖିବାକୁ ମୁଁ ଚାହୁଁଛି ଆପଣମାନଙ୍କ ସହାୟତାରେ। ଦେଖନ୍ତୁ, ସାଇବର କ୍ରାଇମକୁ ଡରିବା ଆମ ଓଡ଼ିଆଙ୍କ ହୃଦୟରେ ଆଉ ରକ୍ତରେ ନାହିଁ। ଆମକୁ ଗୋଟେ ଷ୍ଟେପ ଆଗକୁ ଯାଇ ନୂଆ କିଛି ଭାବିବାକୁ ପଡିବ। ପୋଲିସ ପାଖକୁ ତ ଆମେ ଯିବୁ ଯେତେବେଳେ କେସେସ୍ ରେଜିଷ୍ଟର୍ଡ ହବ। ସେଥିରୁ କଣ ଆପଣ ବର୍ତ୍ତିଯିବେ? ଆମକୁ ସଜାଗ ହେବାକୁ ପଡିବ, ଆମ ଓଡ଼ିଆ ବାସୀଙ୍କୁ ସଜାଗ ହେବାକୁ ପଡିବ। ଯେମିତି ଆପଣ ଗୋଟେ ଉଦାହରଣ ଦଉଛି, ରାସ୍ତାରେ ଗାଡି ଚଲାଉଛନ୍ତି, ଯଦି ଆପଣ ଗାଡି ଚଲେଇବା ଠିକ ସେ ଜାଣିନଥିବେ, ରାସ୍ତାରେ ଚାଲିବାର ଗାଇଡଲାଇନ ଜାଣିନଥିବେ, ତ ହବ କଣ? ଆକ୍ସିଡେଣ୍ଟ ହବ। ତ ଆପଣ ଯୋଉ ଫୋନ ୟୁଜ କରୁଛନ୍ତି, ତାର 30% ଟେକ୍ନୋଲୋଜି ଫଙ୍କସନାଲିଟି ଜାଣିଛନ୍ତି? ଆପଣ କୁହନ୍ତୁ, ଆପଣ ୟୁଜ କରୁଥିବା ଫୋନ, ଇଣ୍ଟରନେଟ ଆଣ୍ଡ ସୋସିଆଲ ମିଡିଆର ଏତେ ସାରା ଟେକ୍ନୋଲୋଜିକୁ ପ୍ରପରଲି ୟୁଜ କରି ଆପଣ ଜାଣିଛନ୍ତି? ଯଦି ରାସ୍ତାରେ ଆପଣ ଗାଇଡଲାଇନ ଠିକ ଭାବରେ ଫଲୋ କରୁନାହାନ୍ତି, ତ ଆକ୍ସିଡେଣ୍ଟର ସାମ୍ନା ଆପଣଙ୍କ ସହିତ ହଉଛି। ସେଇଭଳି ଭାବରେ ଯଦି ଇଣ୍ଟରନେଟର ଆଉ ସୋସିଆଲ ମିଡିଆର ଆଣ୍ଡ ପ୍ରତ୍ୟେକ ଟେକ୍ନୋଲୋଜିର ୟୁଜ କେସେସ୍ ଯଦି ଆପଣ ଜାଣିନଥିବେ, ୟୁଜ କରିବାର ପ୍ରଣାଳୀ ଆପଣ ଜାଣିନଥିବେ, ତ ଆପଣଙ୍କ ସହିତ କଣ ହବ? ଆକ୍ସିଡେଣ୍ଟ ହବା ଅନିବାର୍ଯ୍ୟ। ଏହି ମିଶନରେ ମୁଁ ଆପଣମାନଙ୍କ ସହିତ ଯୋଡ଼ିବି। ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ମୋର ଟାଇମକୁ ସ୍ପେଣ୍ଡ କରି କିଛି ନୂଆ ଭିଡିଓ ନେଇ ଆସିବି, ଯେମିତି ଆପଣ ସୁରକ୍ଷିତ ହୋଇପାରିବେ, ଆମ ଓଡ଼ିଆ ଅସ୍ମିତା ସୁରକ୍ଷିତ ହୋଇ ରହିପାରିବ। ଆମେ ଓଡ଼ିଶାରୁ ରାଷ୍ଟ୍ରପତି ପ୍ରଦାନ କରୁଛୁ ଭାରତକୁ। ଆମେ ଓଡ଼ିଶାରୁ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ବାବୁଙ୍କୁ ଇଣ୍ଡିଆ ଫ୍ରଣ୍ଟକୁ ପଠେଇଛୁ। ଆହୁରି ବହୁତ ଦିଗ୍ଗଜ ଆମ ଓଡ଼ିଶାରୁ ଯାଇଛନ୍ତି। ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆମେ ଆମ ଓଡ଼ିଶା ଲୋକମାନଙ୍କୁ ଦେଇଛୁ। କିନ୍ତୁ ଯଦି ଏ ଦିଗରେ ଆମେ ପଛୁଆ ହେଇ ରହିଯିବା, ହବ? ଆପଣ ତା ପାଇଁ ପ୍ରସ୍ତୁତ? ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏ ମିଶନରେ ଯୋଡ଼ି ହବା। ଟାଇମ୍ ଲାଗିବ ସତ, କିନ୍ତୁ ଷ୍ଟେପ୍ ତ ନେବାକୁ ପଡ଼ିବ। ଇଣ୍ଡିଆରେ ପ୍ରଥମ ଷ୍ଟେଟ୍ ଭାବରେ ଆମେ ଲୋକଙ୍କୁ ଦର୍ଶେଇବା, ଲୋକଙ୍କୁ ସଜାଗ କରିବା ଏଣ୍ଡ ଯେଉଁ ର୍ୟାଙ୍କରେ ଆମେ ଅଛୁ, ତାକୁ ଏକ ନମ୍ବରକୁ ନେଇକି ଯିବା। ଆପଣଙ୍କ ସହାୟତା ଲୋଡ଼ା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।